हरे कृष्ण जय जगन्नाथ समस्त को सादर प्रणाम। तो आज आम जाना आम क्या निंदा करवा उचित। तो जितेबले गोटे घरे स्वामी स्त्री झगड़ा होता है, परिवार कौन से अन्य सदस्य सहित झगड़ा होता है, तो से जड़े स्वामी स्त्री की दोष दे था और गोटे स्त्री स्वामी की दोष दे था। जड़े परिवार अन्य कौन सदस्य को दोष दे था तो परिवार से सदस्य जनक आमको दोष दे था। तो ये जो आम दोष दियादी होता तो सेटा कहार दोष, प्रकृत में आमर दोष ना आम कर्मर दोष? ସେଇଟା ହେଉଛି ଆମ କର୍ମର ଦୋଷ। ଆମେ ଯେ ପ୍ରକାର କର୍ମ କରିଥାଉ ସେହିପରି ଭାବରେ ସେମିତି ପରିବାରଟିଏ ପାଇଥାଉ, ସେହିପରି ଭାବରେ ଆମେ ଗୋଟିଏ ସନ୍ତାନଟିଏ ପାଇଥାଉ, ଆଉ ସେହିପରି ଭାବରେ ଗୋଟେ ପରିବେଶ ପାଇଥାଉ। ଯିଏ ଯେଉଁପରି କର୍ମ କରିଥାଏ ସେହିପରି ଗୋଟେ ଗ୍ରାମାଞ୍ଚଳରେ ରହିଥାଏ, ଯେଉଁପରି କର୍ମ କରିଥାଏ ସେହିପରି ସେ ସହରାଞ୍ଚଳରେ ରହିଥାଏ। ଦେଖନ୍ତୁ କେହି କେହି ଲୋକ ଶୀତାଞ୍ଚଳରେ ଯେଉଁଠି ଅଧିକ ଶୀତ ଥଣ୍ଡା ପଡ଼ୁଛି ସେଇ ଅଞ୍ଚଳରେ ରହୁଛନ୍ତି, ସେମିତି ଏକା ଜବ୍ ମିଳୁଛି ତାଙ୍କୁ, ସେ ସେଇ ସ୍ଥାନରେ ରହୁଛନ୍ତି। କେହି କେହି ଗ୍ରାମାଞ୍ଚଳରେ ରହୁଛନ୍ତି, କେହି କେହି ସହରାଞ୍ଚଳରେ ରହୁଛନ୍ତି। ତ ସେ ଯେଉଁ କର୍ମ କରିଛନ୍ତି ସେଇ କର୍ମ ହିସାବରେ ଯେଉଁ ପରିବେଶରେ ଯେଉଁପରି ଫଳ ତାଙ୍କୁ ମିଳିବା କଥା ସେ ସେଇ ପରିବେଶରେ ନେଇକି ଭଗବାନ ତାଙ୍କୁ ରଖିଥାନ୍ତି। ତ ଯେମିତି ଆମେ କହିଥାଉ ଯେ ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଭିଡ଼ଇ ସେଣିକି ଯାଏ। ତ ଏଠି ଭଗବାନ କ'ଣ କରିଛନ୍ତି ନା ଯେଉଁ କର୍ମଟି ଆମକୁ ଆମର କର୍ମ ହିସାବରେ ଯେଉଁ ଫଳଟି ଆମକୁ ଦେଇଥାନ୍ତି ଆମେ ସେଇ ଫଳଟି ହିଁ ଭୋଗ କରିଥାନ୍ତି। ଯଦି ଆମେ ଖରାପ କର୍ମ କରିଥାନ୍ତି ତ ଖରାପ ଫଳ ପାଇଥାନ୍ତି, ଯଦି ଭଲ କର୍ମ କରିଥାନ୍ତି ଭଲ ଫଳ ମିଳିଥାନ୍ତି। ତ ଏବେ ଆମେ ଜାଣିପାରୁଛେ ନା ଆମେ କ'ଣ କରିଛେ, ଆମେ କେମିତି ପରିସ୍ଥିତିରେ ଅଛେ, ଭଲ ପରିସ୍ଥିତିରେ ଅଛେ ନା ଖରାପ ପରିସ୍ଥିତିରେ ଅଛେ। ତ ତେଣୁ ଆମେ ଜାଣିପାରୁଛେ ଆମେ କେମିତିକା କର୍ମ କରୁଛେ। ତ ସମସ୍ତେ ଚେଷ୍ଟା କରିବା ସର୍ବଦା ଭଲ କର୍ମ କରିବା ପାଇଁ ଏବଂ ସୁକର୍ମଟିଏ କରିବା ପାଇଁ, ଆଉ ସର୍ବଦା କାହାର ନାମ ନେବା ନା ଶ୍ରୀକୃଷ୍ଣଙ୍କର ନାମ ନେବା, ହରିଙ୍କର ନାମ ନେବା, ଯାହାଫଳରେ କି ଆମେ ଆସ୍ତେ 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 ଯଦି ପଥଭ୍ରଷ୍ଟ ହେଇଛେ ଭଲ ପଥକୁ ଆସିବା ହାରି। ଆଉ ଯିଏ ସ୍ୱୟଂ ନିଜ ଆମ ପାଟିରେ ରୁହନ୍ତି ବା ତୁଣ୍ଡରେ ରୁହନ୍ତି, ଯାହା ଜିହ୍ୱାରେ ଯାହାର ନାଁ ଆମେ ବାରମ୍ବାର ନେଉଛେ ସିଏ ତ ନିଶ୍ଚିନ୍ତ ଭାବରେ ଚାହିଁବେ, ସିଏ ତ ସର୍ବଦା ଚାହିଁବେ ଯେ ତାଙ୍କର ଭକ୍ତ ବା ଯିଏ ତାଙ୍କୁ ଡାକୁଛି ତ ସିଏ କ'ଣ କିପରି ଭାବରେ ତାର ମନ ନିର୍ମଳ ହେଉଥିବ। ତ ଆମେ ଯଦି ସର୍ବଦା ହରିନାମ ନେବା ତାହେଲେ ଆମ ମନ ନିର୍ମଳ ହେବ। ଯେତେବେଳେ ମନ ନିର୍ମଳ ହୋଇଯାଇଥାଏ, ଆତ୍ମା ନିର୍ମଳ ହୋଇଯାଇଥାଏ ତ ସେ ସୁକର୍ମ ହିଁ କରିବ। ତ ଯେତେବେଳେ ସୁକର୍ମ କରିବ ତ ଆମେ ସୁଫଳ ବି ପାଇବା। ହରେ କୃଷ୍ଣ।